Hello everyone, ଏଠି ମୋର ଗୋଟେ ଡାଟା ଅଛି ଯେଉଁଥିରେ ଏମ୍ପ୍ଲୟୀମାନଙ୍କ ନାଁ ସହିତ 7ଟା ମାସର ତାଙ୍କର ପରଫର୍ମାନ୍ସକୁ ଏଠି ଆଡ଼୍ କରାହେଇଛି। ବଟ୍ ମୋତେ ଏଠି ପର୍ଟିକୁଲାରଲି 3ଟା ମାସର ପରଫର୍ମାନ୍ସକୁ ଆଡ଼୍ କରାଇବାର ଅଛି, ସେଇଟା ପୁଣି ସମ୍ ଫଙ୍କସନ୍କୁ ୟୁଜ୍ ନ କରିକି। ତ ସେଇଟା କେମିତି କରିବା, ଆସନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଏଠି ମନ୍ଥ ସହିତ ଏଣ୍ଟାୟାର ଡାଟାକୁ ସିଲେକ୍ଟ କରିନେବା। ଦେନ୍ କିବୋର୍ଡ଼ରେ ଟାଇପ୍ କରିବା Ctrl+Shift+F3। ଏବେ ଆମର ଭ୍ୟାଲ୍ୟୁ ଟେବୁଲ୍ ଓପନ୍ ହେଇଗଲା। ଏଥିରେ ଆମକୁ ଟପ୍ ରୋକୁ ଚୁଜ୍ କରିବା ପାଇଁ ପଡ଼ିବ ଆଣ୍ଡ ଓକେ ପ୍ରେସ୍ କରିବା ପାଇଁ ପଡ଼ିବ। ତାପରେ ଆମକୁ ଏଠି ସେଲ୍କୁ ସିଲେକ୍ଟ କରିକି, ଯେହେତୁ ମୋତେ ଏଠି ଜାନୁଆରୀ, ମାର୍ଚ୍ଚ, ଜୁନ୍ ଏଇ 3ଟା ମାସର ଡାଟାକୁ ହିଁ ସମ୍ ମାନେ ଆଡ଼ିସନ୍ ଦେବାର ଅଛି, ଦେନ୍ ଏଠି ଆମେ ୟୁଜ୍ କରିବା equal sign, January plus March plus June, enter ମାରିନେବା। ଦେଖନ୍ତୁ କେତେ ଇଜି ୱେରେ ସମ୍ ଫଙ୍କସନ୍କୁ ୟୁଜ୍ ନ କରିକି ବି ଆମେ ଇଣ୍ଡିଭିଜୁଆଲ୍ ମନ୍ଥର ଭ୍ୟାଲ୍ୟୁକୁ ଆଡ଼ିସନ୍ କରିକି କରିପାରିଲେ। I Hope ଆପଣମାନ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଏହିପରି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.